ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏସଟି ଟ୍ରେଡିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ସାରା ଶିକ୍ଷା କରିପାରିବେ, ଯୋଉ ଜିନିଷ ଆପଣ ୟୁଟ୍ୟୁବରେ ଶିଖିକିରି ୟୁଟ୍ୟୁବରେ ଇନକମ କେମିତି କରିବେ। ଆପଣ ପ୍ରଥମେ ୟୁଟ୍ୟୁବରେ ଭିଡିଓ ବନେଇବା ପାଇଁ ଆପଣ ଗୋଟେ ଲାଇଟ୍ ସେଟଅପ୍ ଆପଣଙ୍କର ବହୁତ ଜରୁରୀ। ଆଉ ଯୋଉମାନେ ଭିଡିଓ ବନଉଛନ୍ତି ବାହାରେ, ସେମାନଙ୍କର ଲାଇଟ୍ ଦରକାର ନାହିଁ। ଯୋଉମାନେ ରୁମରେ ବନଉଛନ୍ତି, ଆମରି ଭଳିଆ କଣ୍ଟେଣ୍ଟ କ୍ରିଏଟ କରୁଛନ୍ତି, ସେମାନଙ୍କ ପାଇଁ ଲାଇଟ୍ ସେଟଅପ୍ ଦରକାର। ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣ କେମିତି ଖୁବ କମ ପଇସା ଇନଭେଷ୍ଟ କରିକିରି ଗୋଟିଏ ଲାଇଟ୍ ଘରେ ବସିକି ବନେଇ ପାରିବେ, ମୁଁ ତାର ଡିଟେଲ ଆପଣ ମାନଙ୍କୁ ଏଇ ଭିଡିଓରେ କହିବି। ଭିଡିଓଟି ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ମୋ ମୋବାଇଲ ସ୍କ୍ରିନ୍ ଅନ୍ କରିଦେବି, ଆପଣ ମାନଙ୍କୁ ଡିଟେଲ କହିବି କେମିତି ଆପଣ ଭିଡିଓଟି ବନେଇ ପାରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଗୋଟିଏ ଆଟା ବକ୍ସ ନେଇଯିବେ, ଯୋଉ ଆଟା ବକ୍ସ ମାଧ୍ୟମରେ ଆପଣ ଲାଇଟ୍ ଟି ବନେଇବେ। ଆଟା ବକ୍ସଟେ ନେଲା ପରେ ଆପଣ ଘରେ ଥିବ, ଦେଖିବ ବଡ଼ ଟେପ୍ ଥିବ, ଗୋଟେ ନେଇ ଆସିବେ। ଗୋଟେ ମେଜରମେଣ୍ଟ ଟେପ୍ ନେଇ ଆସିବେ। ତା ସହିତ ବ୍ଲେଡ୍ କିମ୍ବା ହେଉଛି ଛୁରୀ ଥିବ ବି ନେଇ ଆସିବେ। ଇଏ ଦେଖନ୍ତୁ, ଫେବିକୁଇକ୍ ବି ଗୋଟେ ଆଣିବେ, ଯଦି ଦରକାର ହେବ ଲାଗିବ। ତା ସହିତ ଇଏ ହେଉଛି ଆମର ଫେବିକାଲ ଅଠା, ଦୋକାନରେ 10 ଟଙ୍କା ପଡ଼ିବ, ଆଣିବେ। ଇଏ ହେଉଛି ବଟର ପେପର, ଯୋଉଟାକି ଗୋଟେ ପେପର 4-5 ଟଙ୍କାରେ ଆପଣ ଯୋଉଠି ବହି ଦୋକାନ ସେଇଠି ମିଳିଯିବ, ସେଇଠୁ ଆପଣ ଆଣିପାରିବେ। ତାପରେ କ'ଣ କରିବେ? ଆଲୁମିନିୟମ ପେପର ମୋତେ ତ ବହି ଦୋକାନରୁ ମିଳିଲାନି, ତେଣୁକରି ଆଲୁମିନିୟମ ପେପର ମୁଁ କ'ଣ କଲି, ଗୋଟେ ଅନଲାଇନ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୋର ଗୋଟେ ଦରକାର ଥିଲା, ସେ ଦୁଇଟା ଆସିଥିଲା। ଆଭରେଜ ଏଇଟା 100 ଟଙ୍କା, 120 ଟଙ୍କା ଖଣ୍ଡେ ପଡ଼ିଯିବ। ଆପଣ ଏତିକି ରେଡ଼ି କଲା ପରେ ଆପଣ କ'ଣ କରିବେ? ଏଇଟା ସ୍କେଲ୍ ଟାଇପ୍ର ଗୋଟେ ଗାର ପକାଇବା ପାଇଁ ୟୁଜ୍ କରିପାରିବେ। ତାପରେ ଆପଣ, ମୁଁ ଗୋଟେ ନୋଟ୍ରେ ତାର ଡିଟେଲଟି ଲେଖିଛି, କେତେ ସାଇଜ୍ର ଆମେ ବନେଇବା। ଆଟା ବକ୍ସଟାକୁ କାଟିବା, କାଟିଲା ପରେ ଆମେ ବନେଇବା। ଏସବୁ ସାଇଡ଼୍ କରିଦେଲି। ସାଇଡ଼୍ କରିଦେଲା ପରେ ମୁଁ କ'ଣ କରିବି? ତାର ଯେଉଁ ସାଇଜ୍ଟା ମୁଁ ଏଇଠି ଲେଖିକି ରଖିଛି, ଆପଣମାନଙ୍କୁ ମୁଁ ଦେଖ ଫ୍ରଣ୍ଟରେ ଦେଖାଉଛି। ଏଇ କର ଯେଉଁ ସାଇଜ୍ଟି ରହିଛି, ଏଇଟା ହେଉଛି 7.5 ଇଞ୍ଚ ଆପଣ ନେବେ। ତାପରେ ଏଇପଟେ ଯେଉଁ ସାଇଡ଼୍ଟି ରହୁଛି, ଏଇଟା ହେଉଛି ଛଅ ପଏଣ୍ଟ, ମାନେ ଛଅ ତିନି ପାର ନେବେ। ଏଇଟା ହେଉଛି 4 ପାଇ, ଯେଉଁଟାକି 4.25ରେ ଆପଣ ନେବେ। ଏଇ ଯେଉଁ ସିଧାଟା ହେଉଛି ଆମର 6.5 ଇଞ୍ଚରେ ଆପଣ ନେବେ। ତାପରେ ମୁଁ ଦେଖ କାଟିଦେଲି। କାଟିଦେଲା ପରେ ମୁଁ ଚାରିଟା ପିସ୍ରେ କାଟିକି ୟାକୁ ସାଇଜ୍ କରି ଦେଲି। କରିଦେଲା ପରେ ଏବେ ମୁଁ ଟେପ୍ରେ ତାର ସାଇଜ୍ଟି ଦେଖେଇଦେବି। ସେଇଟା ହେଉଛି ଆମର 7.5 ଇଞ୍ଚ, ଏଟା ହେଉଛି 6.5 ଇଞ୍ଚ, ଏପଟଟା ହେଉଛି 4 ପାଇ, ଏପଟଟା ହେଉଛି ଆମର ଛଅ ତିନି ପା। ଏଇ ସାଇଜ୍ରେ ଆପଣମାନେ ଆଟା ବକ୍ସଟି କାଟିକି ବନେଇ ପାରିବେ। ଏବେ ଆଲୁମିନିୟମ ପେପର ସାଇଜ୍ର କାଟିକିରି ଆ ଉପରେ ଆମେ ପେଷ୍ଟ କରିବା। କେମିତି ପେଷ୍ଟ କରିବା ଦେଖନ୍ତୁ। ପ୍ରଥମେ ଆଟା ବକ୍ସଟି ତଳେ ରଖିଦେଲି। ରଖିଦେଲା ପରେ ଆଲୁମିନିୟମ ପେପରଟି ଖୋଲିଲି। ଖୋଲିଲା ପରେ ଦେଖିବେ, ଯେଉଁ ପଟଟି ଭଲ ଗ୍ଲେଜ୍ କରୁଛି, ସେଇ ପଟଟି ଆପଣମାନେ ଏଇ ଆଟା ବକ୍ସର ଉପରେ ଲଗେଇବେ। କେମିତି ଲଗେଇବେ? ତାପରେ ଯେଉଁ ଫେବିକାଲ ଅଠାଟି ମୁଁ ଆଣିଥିଲି, ସେଇ ମାଧ୍ୟମରେ ଲଗେଇବା। ଦେଖନ୍ତୁ, ପେପରଟି ପ୍ରଥମେ ସାଇଜ୍ କରିକି ମୁଁ ରଖିଦେଲି। ରଖିଦେଲା ପରେ ଏବେ ମୁଁ କ'ଣ କରିବି? ଯେଉଁ ଫେବିକାଲ ଅଠାଟି ସାଇଜ୍ କରିକି ପୁରା ଆଟା ବକ୍ସ ଉପରେ ସାଇଜ୍ କରିକି ଲଗେଇବି, ଯେମିତି ଆମର ପୁରା ପ୍ଲେନ୍ ହେବ। ପ୍ଲେନ୍ ହେଲା ପରେ ଆମର ସୁନ୍ଦର ହେବ, ଲାଇଟ୍ଟି ବଢ଼ିଆ ସୁନ୍ଦର ଗ୍ଲୋ କରିବ। ଏବେ ମୁଁ ଅଠା ଦେଇଦେଲି। ଅଠା ଦେଇଦେଲା ପରେ ପୁରା ଅଠା ଟିକେ ସେ ଆଟା ବକ୍ସରେ ପୁରା ଫିଲ୍ଅପ୍ କରିଦେବେ, ଯେଉଁଠିକି କେଉଁଠି କୋଚା ରହିବନି, ଚାରିଆଡ଼େ ଲାଗିବ। ଏବେ ମୁଁ ତା ଉପରେ ଆଲୁମିନିୟମ ପେପରଟି ଦେବି। ପେପରଟି ଦେଲା ପରେ କେମିତି ସେଟ୍ କରିବେ, ବାସ୍ ଦେଖିଲେ। ଏବେ ମୁଁ ସେଟ୍ କରିଦେଲି। ଭିଡ଼ିଓ ଲମ୍ବା ହେଇଯିବ ବୋଲି ସବୁ ସ୍କିପ୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣ ଏମିତି କରିପାରିବେ। ଆଉ ଗୋଟେ କେମିତି କାଟିବେ ଅଠା ଦେଇକି, ଏବେ ଦେଖ ସେଟ୍ କରିଦେଇଛି। ଆଉ ଗୋଟେ ପିସ୍ ଆପଣମାନଙ୍କୁ ଦେଖାଉଛି, କେମିତି ଆପଣ କଇଁଚିରେ ବି କାଟି ପାରିବେ। ଏବେ ଦେଖନ୍ତୁ, ମୁଁ କଇଁଚିରେ କାଟିକି ଆପଣମାନଙ୍କୁ ବି ଦେଖେଇବି। ଏ ଯେଉଁ ଅଠା ଲାଗିକି, ତାକୁ ଟିକେ ହାତରେ ଭଲକି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ସେ ସେଟ୍ ହେଇଯିବ। ତା କରରୁ ଦେଖନ୍ତୁ, ଏମିତି କଇଁଚିରେ ଆପଣ ଆରାମସେ କାଟି ପାରିବେ। ଯେଉଁ କଇଁଚି ଆପଣ ଘରେ ରଖୁଥିବେ ଏମିତି ପେପର ଫେପର କାଟିବା ପାଇଁ, ସେଇଥିରେ ଆପଣ ବି କାଟି ପାରିବେ। ପତଳା, ବହୁତ ପତଳା ରହୁଛି ପେପରଟି। ଆପଣ ଖୁବ୍ କେୟାରରେ, କେୟାରଫୁଲି ୟାକୁ ୟୁଜ୍ କରିବେ, ନହେଲେ ଚିରିଯିବ। କାଗଜଟି ବି ଆହୁରି ବହୁତ ପତଳା ରହୁଛି ଆଲୁମିନିୟମ ପେପରଟି। ତେଣୁକରି ଅଠା ଦେଇକି ଆପଣ ବହୁତ କେୟାରଫୁଲି ଆକୁ ୟୁଜ୍ କରିବେ। ଦେଖନ୍ତୁ, ଏମିତି ଆରାମସେ ଆପଣ କାଟି ପାରିବେ, ଛାନିଆ ହେବାର ନାହିଁ। ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଖୁବ୍ କମ୍ ପଇସା ଇନଭେଷ୍ଟ କରି ଘରେ ଗୋଟିଏ ସୁନ୍ଦର ଲାଇଟ୍ ବନେଇ ପାରିବେ। ତେଣୁକରି ଭିଡ଼ିଓଟି ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ସୁନ୍ଦର ଲାଇକ୍ କରନ୍ତୁ। ଲାଇକ୍ଟି ଆମର ହେଉଛି ମୋଟିଭେସନ୍ ଭିଡ଼ିଓ ବନେଇବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଚାରୋଟି ପେପର ମୁଁ ରେଡ଼ି କରିଦେଲି, ସବୁଥିରେ ମରା ସରିଗଲା। ଏବେ ମୁଁ ଟେପ୍ରେ କେମିତି ଯୋଡ଼ିବେ ଦେଖନ୍ତୁ। ଘରେ ଯେଉଁ ବଡ଼ ଆମର ଯେଉଁ ଟେପ୍ ଥିଲା, ସେଇ ଟେପ୍ରୁ ଖଣ୍ଡେ ଖଣ୍ଡେ କାଟିକିରି ଦେଖ ମୁଁ କେମିତି ଜଏଣ୍ଟ କରୁଛି। ଆପଣମାନେ ଭିଡ଼ିଓ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଏମିତି ଆରାମସେ ଟିକେ ବୁଦ୍ଧି ଖର୍ଚ୍ଚ କଲେ ଆପଣ ଭିଡ଼ିଓ ଟିକେ ବନେଇ ପାରିବେ। ଏବେ ଦେଖନ୍ତୁ, ଯେଉଁ ଚାରିଟା ଆଲୁମିନିୟମ ସିଟ୍ ଜଏଣ୍ଟ ହେଲା ପରେ ଯେଉଁ ପେପର ଚାରିଟା, ତା ପଛପଟେ ବ୍ୟାକ୍ ନଉଟେଇକି ରଖିଦେବେ। ରଖିଦେଲା ପରେ ଗୋଟେ ଗୋଟେ କେମିତି ମୁଁ ଜଏଣ୍ଟ କରୁଛି, ସେମିତି ଆପଣ ଦେଖନ୍ତୁ, ଜଏଣ୍ଟ କରିବେ। ଆରାମସେ ଆପଣ ଜଏଣ୍ଟ କରିବେ, କାହିଁକିନା ବଡ଼ ସାନ କଲେ ଆପଣଙ୍କର ସେଟ୍ ହେବନି ଲାଇଟ୍ଟି। ଆରାମସେ ତାକୁ ସାଇଜ୍ କରିକି ରଖିକିରି ଅଠା ମାରିକିରି ଅଥବା ସେ ଟେପ୍ ଟିକେ ଲଗେଇକି ଆପଣ ଜଏଣ୍ଟ କରିବେ। ଦେଖନ୍ତୁ, ତିନିଟା ଲଗେଇ ଦେଲା ପରେ ଆପଣ ତାକୁ ବୁଲେଇ ଦେବେ। ତାପରେ କରରେ ପୁଣି ଆଉ ଗୋଟେ ଦେଇକିରି ସାଇଜ୍ ରଖିବେ। ଆରାମସେ ସାଇଜ୍ ରଖିଲେ ଆପଣ ଭିଡ଼ିଓଟି ସୁନ୍ଦର ହେବ, ଲାଇଟ୍ଟି ବନେଇବା ପାଇଁ ବି ଆପଣଙ୍କୁ ଇଜି ହେବ। ଏବେ ଦେଖନ୍ତୁ, ମୁଁ ଟେପ୍ ମାଧ୍ୟମରେ ଫଟାଫଟ ଜଏଣ୍ଟ କରିଦେଉଛି। ଜଏଣ୍ଟ କରିଦେଲା ପରେ ଆପଣ ଏମିତି ଆରାମସେ ଜଏଣ୍ଟ କରିବେ, ଛାନିଆ ହେବେନି, କାହିଁକିନା ଆମେ ଭିଡ଼ିଓ ବନେଇବା ପାଇଁ ଏସବୁ ଜିନିଷ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଖାଉଛି, ବହୁତ ସମୟ ଲାଗିଯିବ। ତେଣୁକରି ଇଏ ଦେଖନ୍ତୁ ଲାଇଟ୍ ଫ୍ରେମ୍। ଏବେ ବର୍ତ୍ତମାନ ତିନିଟା ପେପର ଜଏଣ୍ଟ ହେଇଗଲା ପରେ ତା ଫ୍ରେମ୍ଟି ବାହାରିଲା। ଏବେ ଆମେ ତା ଲାଷ୍ଟ କଣଟା ବି ଜଏଣ୍ଟ କରିବା। ଦେଖନ୍ତୁ, ସେଇ ପେପର ଟିରେ ଯେଉଁ ଆମର ବଡ଼ ଟେପ୍ଟି ରହିଛି, ସେଇ ଟେପ୍ ମାଧ୍ୟମରେ ମୁଁ ଜଏଣ୍ଟ କରିଦେଉଛି। ଆପଣ ଏଇ ମାଧ୍ୟମରେ ହିଁ ଆପଣ ଇଜିରେ ବନେଇ ପାରିବେ। ତାପରେ ମୁଁ ଲିକ୍ୱିଡ଼ ଅଠା ଭିତରେ ଦେଇଦେବି। ଅଠା ଦେଇଦେଲା ପରେ ସିଏ ସେଟ୍ ହେଇଯିବ। ଏଟା ଖାଲି ଫ୍ରେମ୍ଟା ବନେଇବା ପାଇଁ ଟେପ୍ ମାଧ୍ୟମରେ ସେଟ୍ କରାହେଉଛି, ଆଉ ହଲଚଲ ହେବନି। ହଲିଗଲା ମାନେ ଫ୍ରେମ୍ ଆପଣ ଅଠାଟା ସେଟ୍ ହେବନି ଠିକରେ, ଅଠାଟା ଶୁଖିବା ପାଇଁ ସମୟ ଲାଗିବ। ତେଣୁକରି ଟେପ୍ଟି ପ୍ରଥମେ ଆଗେ ଫ୍ରେମ୍ ଟିକେ ସାଇଜରେ ବନେଇଦେବ। ତାପରେ ଆପଣ ଭିତର ପଟୁ ଅଠା ଦେଇକିରି ଚାରିଟି ଯେଉଁ ଆଟା ବକ୍ସ ଆମର ରହିଛି, ସେ ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ ଆପଣ ତାପରେ ତା ଦେହରେ ଲାଇଟ୍ ଫିଟିଂ କରିପାରିବେ। ଏଇ ଲାଇଟ୍ ପାଇଁ ଦୁଇଟି ବଲ୍ ଆମର ଦରକାର ହେବ। ଆଗକୁ ଆପଣମାନଙ୍କୁ ଡିଟେଲ ଦେଖେଇବି। ଆପଣଙ୍କୁ ଲାଗୁଥିବ ବହୁତ ମହଙ୍ଗା ହେବ, ବହୁତ କିଛି ନାହିଁ, ବହୁତ ଶସ୍ତାରେ। ଘରେ ଯେଉଁ ବଲ୍ ୟୁଜ୍ କରୁଛନ୍ତି, ସେଇ ବଲ୍ ଯଦି ବି ଆପଣ ଏକ୍ସଟ୍ରା ଥିବ, ସେଇ ବଲ୍ ବି ଆପଣ ୟୁଜ୍ କରିପାରିବେ। ମୁଁ ବି ଆମ ଘରେ ଥିବା ଯେଉଁ ବଲ୍ ଦୁଇଟି ଏଥିରେ ୟୁଜ୍ କରିଛି। ବହୁତ ବଢ଼ିଆ ଲାଇଟ୍ ଗ୍ଲୋ କରୁଛି। ଲାଇଟ୍ ଟିକେ ଆମେ ଭିଡ଼ିଓ ୟୁଜ୍ କରିବା ପାଇଁ ଇଏ କରୁ। ଏଇଟା ଦେଖନ୍ତୁ, ପଛରେ ଦେଇଦେବେ। ଦେଇଦେଲା ପରେ ଏଇଟା ଦେଖନ୍ତୁ, ଅଠା ଦେଇକିରି ମୁଁ ତା ଯେଉଁ ପଛ ପେପରଟାକୁ କାଟିକିରି ସେଥିରେ ଆଲୁମିନିୟମ ପେପର ଲଗେଇକିରି ଏଇ ବଲ୍ ଉପରେ ଯେଉଁ ଫେବିକଲ ଅଠା, ସେ ଅଠାଟା ଦେଇକି ଦେଖନ୍ତୁ ମୁଁ ସେଟ୍ କଲି। ସେଟ୍ କଲା ପରେ ଟିକେ ଜଷ୍ଟ ଛାଡ଼ିଦେବେ, ଟିକେ ଟାଣ ହେଇଯିବ। ଟାଣ ହେଇଗଲା ପରେ କରିବେ। କଲା ପରେ ଇଏ ଦେଖନ୍ତୁ, ଫ୍ରେମ୍ଟି ରେଡ଼ି ହେଇଯାଇଛି। ଫ୍ରେମ୍ର ଲାଷ୍ଟ ପେଜ୍ରେ ଆପଣ ସେ ଯେଉଁ ଫେବିକଲ ଅଠା ଟିକେ ଚାରିକର ଆରାମସେ ଦେବେ, ଧ୍ୟାନରେ ଦେବେ। ଟିକେ ସମୟ ଲାଗିବ, କିନ୍ତୁ ସୁନ୍ଦର କାମଟିଏ ହବ, ସୁନ୍ଦର ଆପଣ ବନେଇ ପାରିବେ। ଚାରିକର ଆରାମସେ ଦେଇଦେବେ ସାଇଜରେ। ତାପରେ ଦେଖିବେ, ଚେଷ୍ଟା କରିବେ, ଲାଇଟ୍ଟି ଯେଉଁ ଫ୍ରେମ୍ଟି ବନେଇଛନ୍ତି, ଭିତର ପଟୁ ଆପଣ ତାକୁ ସେଟ୍ କରିବା ପାଇଁ, କାରଣ ଭିତର ପଟୁ ଗଲେ ଧୀରେ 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 ଜାମ୍ ହେଇକି ଲାଷ୍ଟ ପର୍ଯ୍ୟନ୍ତ ସାଇଜରେ ସେଟ୍ ହବ। ଆଟା ବକ୍ସ ଉପରେ ଥୋଇଦେବେ, ନହେଲେ ଅଠା ଲାଗିଯାଉଛି ତଳେ। ତେଣୁକରି ମୁଁ ଭିତର ପଟୁ ଦେଖନ୍ତୁ ବାଲାନ୍ସରେ ଧୀରେ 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 ନେଇକି ତାକୁ ସେଟ୍ କରିବି। ଏମିତି ଇଏ କରିକି ଆପଣ ସେଟ୍ କରିଦେବେ। ଲାଷ୍ଟକୁ ପଛପଟେ ଦେଖିବେ, ଲାଇଟ୍ ସେଟ୍ ହେଇଗଲା। ଏବେ ଦେଖନ୍ତୁ ଦୁଇଟା ବଲ୍। ତାପରେ ପଛପଟେ ଟିକେ ଆରାମସେ ତାକୁ ଆଡ଼ଜଷ୍ଟ କରିବେ, ଯେଉଁଠି ଯେଉଁ ଟିକେ ରହିଛି। ଆଟା ବକ୍ସଟା ନା, ଏଟା ତ ପ୍ଲାଇ ନୁହଁ କି କିଛି ଟାଣ ଜିନିଷ ନୁହଁ, ନରମ ହାଲକାରେ ଜିନିଷଟି ଆପଣ ଘରେ ଇଜିଲି ବନେଇ ପାରିବେ। ତାକୁ ଟିକେ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିଦେଲା ପରେ ଅଠାଟିକି ଟିକେ ଛାଡ଼ିଦେବେ ଶୁଖିବା ପାଇଁ। ଟିକେ ଶୁଖିଗଲା ପରେ ଅଠାଟି ଭଲ ସେଟ୍ ହେବ। ଦେଖନ୍ତୁ, ମୁଁ ଟିକେ ଆଡ଼ଜଷ୍ଟ କରିଦେଉଛି ଯେଉଁଠି ଟିକେ ଇଏ ହେଇଛି। ଏବେ ହେଇଗଲା ପରେ କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ। ଏବେ ଆପଣ ଏଇ ଲାଇଟ୍ଟିକି ଟିକେ ଶୁଖିଗଲା ପରେ ପୁଣି ତା ପଛ ଫ୍ରେମ୍ଟି ବନେଇବେ। ସେଇ ପଛ ଫ୍ରେମ୍ଟି ତ ଆପଣଙ୍କର ଯେଉଁ ମାପ ରହିଛି, ଆମର ପଛ କରଟା ମାପିଦେବେ ଇଞ୍ଚେସ୍ ଟେପ୍ରେ। ଟେପ୍ରେ ମାପିଦେଲା ପରେ ଚାରୋଟି ଆପଣ ଫ୍ରେମ୍ ବନେଇବେ। ଚାରିପଟେ ସେମିତି ଯୋଡ଼ିବେ। ଏଇଟା ସିଧା ସିଧା ଯୋଡ଼ିବେ। ସେଟା ଫ୍ରେମ୍ ବୋଲି କଣେଇକିରି ଯୋଡ଼ା ହେଉଥିଲା, କଟା ହେଉଥିଲା। ଟା ଆରାମସେ ସିଧା ସିଧା ଯୋଡ଼ିବେ। 3.5 ଖଣ୍ଡ ତା ହାଇଟ୍ଟା ରଖିବେ। ରଖିଲା ପରେ ତା ପଛ ବକ୍ସଟା ବନିବ। ଏ ଭିଡ଼ିଓରେ ତ ସେଇଟା ନାହିଁ, ମୁଁ ବନେଇନି, ତଥାପି ଆପଣଙ୍କୁ କହିଦେଲି, ଆଇଡ଼ିଆ ଦେଇଦେଲି, ଆପଣ ବନେଇ ପାରିବେ। ଦେଖନ୍ତୁ, ଏବେ ଟିକେ ସମୟ ଶୁଖିଯାଇଛି। ମୁଁ ଅଠା ଭିତରେ ଦେଇଦେଇଛି। ଦେଖନ୍ତୁ, ତା କଣ ମାନଙ୍କରେ ଅଠା ଦେଇଦେଇଛି। ତାପରେ ଆମେ କ'ଣ କରିବା? ଯେଉଁ ବଟର ପେପରଟି ଅଛି, ସେ ବଟର ପେପରଟି ଲଗେଇବା, ଯେଉଁଟା କି ଲାଇଟ୍ ଆମର ଗ୍ଲୋ କରିବ। ଆପଣ ଧ୍ୟାନ ଦେବେ, ବଟର ପେପର ହିଁ ଲଗେଇବେ, ଅନ୍ୟ କିଛି ପେପର ଲଗେଇବେନି। ଅନ୍ୟ ପେପରରେ ଲାଇଟ୍ ବାହାରକୁ ଏତେ ଗ୍ଲୋ କରିବନି। ଏବେ ଲାଗିଯାଇଛି। ମୁଁ ଏବେ ବଟର ପେପରଟି ସେଟ୍ କରିଦେଇଛି। ସେଟ୍ କରି କିଛି ସମୟ ଛାଡ଼ିଦେବେ ସିଏ ଟିକେ ଶୁଖିବା ପାଇଁ। ଏ ଦେଖନ୍ତୁ, ପୁରା ସାଇଜରେ ତା ଫ୍ରଣ୍ଟଟି ରେଡି ହେଇଯାଇଛି। ମୁଁ ଜଷ୍ଟ ଆପଣମାନଙ୍କୁ ଟିକେ ଟେଷ୍ଟ କରିକି ଦେଖେଇବି। ଦେଖେଇଲା ପରେ ଏବେ ଦେଖନ୍ତୁ, ଦୁଇଟା ହୋଲ୍ଡର ଅଛି। ଦୁଇଟା ହୋଲ୍ଡର ଏବେ ଗୋଟେ ପଏଣ୍ଟରେ ଲାଗିଛି, ଦୁଇଟା ବଲ୍ ବି ଲାଗିଛି। ସେ ଦୁଇଟା ବଲ୍ ମୁଁ ଜଷ୍ଟ ଆପଣଙ୍କୁ ଟିକେ ଟେଷ୍ଟ କରି ଖାଲି ଦେଖେଇବି। ଦେଖେଇଲା ପରେ, ମୁଁ ପୁରା କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଜଳୁଛି। ହୋଲ୍ଡରଟି ସେଟ୍ ହେଇନି, ଜଷ୍ଟ ମୁଁ ଖାଲି ଟିକେ ଲଗେଇକି ଦେଖୁଛି, ସେଥିପାଇଁ ଲାଇଟଟି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି। ଆପଣମାନେ ପଛରେ ଦେଖିବେ, ପୁରା ଜଳିବ, ବହୁତ ସାଇଜରେ ଭଲରେ ଜଳିବ, ଆପଣ ଦେଖିବେ। ଏବେ ହୋଲ୍ଡରଟି ସେଟ୍ ହେଇନି, ସେଥିପାଇଁ ଟିକେ ଲାଇଟ୍ ଧପ ଧପ ହଉଛି। ଦେଖିଦେଲେ କେମିତି ଲାଇଟ୍ ବଢିଆ ସୁନ୍ଦର ଗ୍ଲୋ କରୁଛି। ଏବେ ଆମର ଇଏ ସେଟଅପ୍ କମ୍ପ୍ଲିଟ୍। ତାପରେ ଚାଲନ୍ତୁ, ପୁରା ଏବେ ଲାଇଟଟି ସେଟଅପ୍, ଯୋଉ ବଲ୍ଟି ଲାଗିଯାଇଛି, ଇଏ ଦେଖନ୍ତୁ, ପୁରା ତାର ସେଟଅପଟି। ପଛକର ଇଏଟା ବନିନି। ପଛକରଟା ମୁଁ ଅଲରେଡି ବନେଇଲା ପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ଏବେ ତ ପୁରା ଲାଇଟଟି ଦେଖନ୍ତୁ, ତାର ଲୁକ୍ କେମିତି ଆସୁଛି, କେତେ ସୁନ୍ଦର, କେତେ କେମିତି ଇଏ ହେଇଛି। ଗୋଟେ ଆଟା ବକ୍ସରେ ହିଁ ଦେଖ ତିଆରି ହେଇଛି। ଗୋଟେ ଫ୍ୟାନ ଖୋଳରେ ମୁଁ କାଟିକି ୟାକୁ ବନେଇଛି। ଆପଣଙ୍କୁ ଯେକୌଣସି ଆଟା ବକ୍ସ ଟିକେ ହାର୍ଡ ଥିବ ଦେଖିବେ, ସେ ହାର୍ଡ ଆଟା ବକ୍ସରେ ଆପଣ ବନେଇବେ। ଏବେ ମୋ ଲାଇଟ୍ ରେଡି। ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଦେଖ। ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ କେମିତି ଲାଇଟ୍ ସେଟଅପ୍ ବନେଇବେ, ମୁଁ ଡିଟେଲ କହିଦେଲି। ଦେଖନ୍ତୁ, ମୁଁ ସେଇ ଲାଇଟ୍ଟି ବନେଇଛି। ଏବେ ମୁଁ ମୋ ହାତରେ ଧରିଛି। ଏବେ ଦେଖନ୍ତୁ, ୟାର ସାଇଜ କେମିତି ସୁନ୍ଦର ଲାଗୁଛି। ଭିତରେ ଅଲରେଡି ଡିଟେଲ ରହିଛି। ଉପର ସେମିତି ମୁଁ କିଛି ଆଉ ତାର କଲରିଂ ପେପର କିଛି ଲଗେଇନି। ସେମିତି ଆଟା ବକ୍ସରେ ଦେଖନ୍ତୁ, ଗୋଟେ ଫ୍ୟାନ୍ ଆଟା ବକ୍ସରେ ମୁଁ ତିଆରି କରିଛି। ଏବେ ଲାଇଟଟି ମୁଁ ଅନ୍ କରିକି ଦେଖେଇବି ଯେ ଲାଇଟର ବ୍ରାଇଟନେସ୍ କେମିତି ରହିଛି। ଆପଣ ନିଜେ ଦେଖନ୍ତୁ, ଏଇ ମୋବାଇଲ କ୍ୟାମେରା ମାଧ୍ୟମରେ ଦେଖନ୍ତୁ, ଏଇ ଲାଇଟ୍ କେତେ ବ୍ରାଇଟନେସ୍ କରୁଛି। ଆପଣ ଦେଖିପାରୁଥିବେ ମୋ ଫେସ୍ କେମିତି ବ୍ରାଇଟନେସ୍ ଆସୁଛି। ବହୁତ ସାରା ଆପଣ ଏମିତି ଷ୍ଟାଇଲ କରିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ୟାକୁ କେମିତି ଷ୍ଟାଣ୍ଡରେ ଫିକ୍ସ କରିବେ, ମୋ ୟୁଟ୍ୟୁବ ସେଟଅପ୍ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ କହିବି, ଷ୍ଟାଣ୍ଡରେ ଫିକ୍ସ କରିକି ଦେଖେଇବି। ଏବେ ଦେଖନ୍ତୁ, ଲାଇଟଟି କେତେ ସୁନ୍ଦର, କେତେ ବ୍ରାଇଟନେସ୍ କରୁଛି।